କେବେ ଭାବିଛନ୍ତି, ଆମେ ଯାହା ବି ଭୁଲ କରୁ, ତାର ଦଣ୍ଡ ମିଳିବା କ'ଣ ଏକଦମ ନିଶ୍ଚିତ, ନା ସେଥିରୁ ମୁକ୍ତି ପାଇବା ପାଇଁ କିଛି ରାସ୍ତା ବି ଅଛି? ଆଜି ଆମେ ଏମିତି ଏକ ଗଭୀର ରହସ୍ୟକୁ ବୁଝିବାକୁ ଚେଷ୍ଟା କରିବା, ଜିଜ୍ଞାସୁ ଗରୁଡ଼ ଆଉ ସ୍ୱୟଂ ଭଗବାନ ବିଷ୍ଣୁଙ୍କ ମଧ୍ୟରେ ହୋଇଥିବା ଏକ ଅଦ୍ଭୁତ କଥାବାର୍ତ୍ତା ମାଧ୍ୟମରେ। ତେବେ ଆସନ୍ତୁ, ଏହି ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କରିବା। ତେବେ ଏହି ସବୁ କିଛି ଆରମ୍ଭ ହେଉଛି ଗରୁଡ଼ଙ୍କ ମନରେ ଉଠିଥିବା ଗୋଟିଏ ବହୁତ ସରଳ କିନ୍ତୁ ଗଭୀର ପ୍ରଶ୍ନରୁ। ସେ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, "ପ୍ରଭୁ, କ'ଣ ପ୍ରତ୍ୟେକ ପାପୀ ଆତ୍ମାକୁ କଷ୍ଟ ଭୋଗିବାକୁ ହିଁ ପଡ଼ିବ, ନା ଏହି ପୃଥିବୀରେ ଥାଇ ମଧ୍ୟ ମୁକ୍ତିର କିଛି ରାସ୍ତା ଅଛି?" ଆଉ ଦେଖିବାକୁ ଗଲେ ଏଇ ପ୍ରଶ୍ନଟା ଖାଲି ଗରୁଡ଼ଙ୍କର ନୁହେଁ, ବୋଧହୁଏ ଆମ ସମସ୍ତଙ୍କ ମନର। ଆଉ ଭଗବାନ ବିଷ୍ଣୁଙ୍କର ଉତ୍ତର ସତରେ ଆଶାର ଏକ ନୂଆ କିରଣ ଦେଖାଏ। ସେ କହୁଛନ୍ତି, ପାପର ଦଣ୍ଡ ତ ନିଶ୍ଚୟ ମିଳେ, କିନ୍ତୁ ମନେ ରଖ, ଈଶ୍ୱର କେବେ ବି ସୁଧୁରିବା ରାସ୍ତାକୁ ବନ୍ଦ କରନ୍ତି ନାହିଁ। ଏହାର ଅର୍ଥ ପୂରା ସ୍ପଷ୍ଟ। ଆମେ ଯାହା କରିବା ତାର ଫଳ ମିଳିବ, କିନ୍ତୁ ନିଜକୁ ବଦଳାଇବାର ସୁଯୋଗ ସବୁବେଳେ ଥାଏ। ହେଲେ ପ୍ରଶ୍ନ ଉଠୁଛି, କେଉଁ କାମ ପ୍ରକୃତରେ ଆମ ଆତ୍ମା ଉପରେ ଏକ ବୋଝ ହୋଇଯାଏ? ତେବେ ଆସନ୍ତୁ, ପ୍ରଥମେ ସେହି ପାପ ଆଉ ତାର ପରିଣାମକୁ ଟିକେ ଭଲ ଭାବରେ ବୁଝିବା, ଯାହା ଆମକୁ କର୍ମର ବନ୍ଧନରେ ବାନ୍ଧି ରଖେ। ଭଗବାନ ବିଷ୍ଣୁ ଏଠି ଚାରୋଟି ମୁଖ୍ୟ କାରଣ ବିଷୟରେ କହୁଛନ୍ତି। ପ୍ରଥମେ ହେଲା ଅହଙ୍କାର, ଯାହା ଆମକୁ ସତ୍ୟଠାରୁ ବହୁତ ଦୂରେଇ ନିଏ। ଦ୍ୱିତୀୟରେ ଆସେ ଲୋଭ, ଯାହାର କୌଣସି ଅନ୍ତ ନାହିଁ। ତାପରେ ଆସେ କ୍ରୋଧ, ଯାହା ଆମ ବିବେକକୁ ପୂରାପୂରି ନଷ୍ଟ କରିଦିଏ। ଆଉ ଶେଷରେ ମୋହ, ଯାହା ଆମକୁ ଏହି ଦୁନିଆର ଜିନିଷପତ୍ରରେ ବାନ୍ଧି ରଖେ। ଏହି ଚାରୋଟି ହିଁ ମୃତ୍ୟୁ ପରର ଯାତ୍ରାକୁ ବହୁତ କଷ୍ଟଦାୟକ କରିଦିଏ। ଯଦି ଏସବୁ ବନ୍ଧନର କାରଣ, ତାହେଲେ ମୁକ୍ତିର ଉପାୟ କ'ଣ? ଭଲ କଥା ହେଉଛି, ଭଗବାନ ବିଷ୍ଣୁ ତାର ବି ରାସ୍ତା ଦେଖାଇଛନ୍ତି। ତେବେ ଆସନ୍ତୁ ଦେଖିବା ସେଇ ପ୍ରାୟଶ୍ଚିତ୍ତର ରାସ୍ତା, ଯାହା ଏହି ଜୀବନରେ ହିଁ ଆମକୁ ଶୁଦ୍ଧ କରିପାରିବ। ଭଗବାନ ବିଷ୍ଣୁ ଶୁଦ୍ଧ ହେବା ପାଇଁ ଏଠି ଚାରିଟା ସରଳ ପାହାଚ କଥା କହୁଛନ୍ତି। ପ୍ରଥମେ, ନିଜ ଭୁଲକୁ ସ୍ୱୀକାର କରିବା। ଦ୍ୱିତୀୟରେ, ସେଥିପାଇଁ ହୃଦୟରୁ ପ୍ରାୟଶ୍ଚିତ କରିବା। ତା ସହିତ ବିନା କୌଣସି ସ୍ୱାର୍ଥରେ ଦାନ ଓ ସେବାରେ ଲାଗି ରହିବା। ଆଉ ସବା ଶେଷରେ ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ରଖିବା। କୁହାଯାଏ, ଯିଏ ଏହି ରାସ୍ତାରେ ଚାଲେ, ତା ପାଇଁ ନରକର ଦ୍ୱାର ନିଜେ ନିଜେ ବନ୍ଦ ହୋଇଯାଏ। ଆଉ ଏଇଠି ଭଗବାନ ବିଷ୍ଣୁ ଗୋଟେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ସେ ବୁଝାଉଛନ୍ତି ଯେ ଆମେ କ'ଣ କରୁଛେ ତାହା ଯେତିକି ଜରୁରୀ, ତାଠାରୁ ବି ବେଶୀ ଜରୁରୀ ହେଲା ଆମେ କେଉଁ ଭାବନା ବା ଉଦ୍ଦେଶ୍ୟ ନେଇ ସେ କାମଟା କରୁଛେ। ଏହାର ମାନେ ହେଲା, ପାପ କେବଳ ଆମ କାମରେ ନୁହେଁ, ଆମ ମନର ଭାବନାରେ ବି ଥାଏ। ଏଇଟା ଗୋଟେ ବହୁତ ଗଭୀର ସତ୍ୟ। ପ୍ରକୃତ ପ୍ରାୟଶ୍ଚିତ୍ତ କୌଣସି ବାହ୍ୟ ଦଣ୍ଡ ପାଇବାରେ ନୁହେଁ, ବରଂ ନିଜ ଭିତରୁ ଆସୁଥିବା ଅନୁତାପରେ ହୁଏ। ଯେତେବେଳେ ଜଣେ ନିଜ ଭୁଲ ପାଇଁ ହୃଦୟରୁ ପଶ୍ଚାତାପ କରେ, ସେଇଠୁ ହିଁ ପ୍ରକୃତ ଶୁଦ୍ଧିକରଣର ଆରମ୍ଭ ହୋଇଯାଏ। ତେଣୁ କଥା ପୂରା ସିଧା। ଯିଏ ନିଜ ପାପକୁ ଲୁଚାଇବା ବଦଳରେ ସାହସର ସହିତ ସ୍ୱୀକାର କରେ, ତାର ବୋଝ ନିଜେ ନିଜେ ହାଲୁକା ହୋଇଯାଏ। ନିଜ କାମ ପାଇଁ ଦାୟିତ୍ୱ ନେବା ହିଁ ଆତ୍ମାକୁ ଶୁଦ୍ଧ କରିବାର ପ୍ରଥମ ପାହାଚ। ଆଉ ଏମିତି ଆତ୍ମାକୁ କଠୋର ଦଣ୍ଡ ଭୋଗିବାକୁ ପଡ଼େ ନାହିଁ। କିନ୍ତୁ ଏସବୁ ଭିତରେ ମୁକ୍ତି ପାଇଁ ସବୁଠାରୁ ଶକ୍ତିଶାଳୀ ଉପାୟ କ'ଣ ହୋଇପାରେ? ତେବେ ଆସନ୍ତୁ, ଏବେ ସେହି ଚୂଡ଼ାନ୍ତ ଉପଚାର ବିଷୟରେ ଜାଣିବା, ଯାହାକୁ ପ୍ରାୟଶ୍ଚିତ୍ତର ସବୁଠାରୁ ଶ୍ରେଷ୍ଠ ରୂପ ବୋଲି କୁହାଯାଏ। ଆଉ ଏଇଠି ଭଗବାନ ବିଷ୍ଣୁ ସବୁଠାରୁ ବଡ଼ ରହସ୍ୟ ଖୋଲି ଦେଉଛନ୍ତି। ସେ କହୁଛନ୍ତି, ହେ ଗରୁଡ଼, ଭକ୍ତି ହିଁ ହେଉଛି ସବୁଠାରୁ ବଡ଼ ପ୍ରାୟଶ୍ଚିତ୍ତ। ଏହାର ଅର୍ଥ, ଈଶ୍ୱରଙ୍କ ସହିତ ଏକ ଗଭୀର ସମ୍ପର୍କ ସ୍ଥାପନ କରିବା ହିଁ ଶୁଦ୍ଧିକରଣର ସବୁଠୁ ଭଲ ରାସ୍ତା। ଯିଏ ନିଜର ଶେଷ ସମୟରେ ବି ଈଶ୍ୱରଙ୍କୁ ମନେ ପକାଏ, ତାର ଆତ୍ମା କେବେ ଏକା ରୁହେ ନାହିଁ। ଆଉ ଏଇଟା ଏକ ବହୁତ ଗଭୀର କଥା। ଆଧ୍ୟାତ୍ମିକ ସ୍ୱାଧୀନତା ବା ମୋକ୍ଷର ଯାତ୍ରା କିଛି ମୃତ୍ୟୁ ପରେ ଆରମ୍ଭ ହୁଏନି, ବରଂ ଏଇ ଜୀବନରେ ହିଁ ନିଜ କର୍ମକୁ ଶୁଦ୍ଧ କରିବା ଦ୍ୱାରା ହିଁ ଏହାର ଆରମ୍ଭ ହୋଇଯାଏ। ତେଣୁ ମୋକ୍ଷ କୌଣସି ଲକ୍ଷ୍ୟ ନୁହେଁ, ଏହା ଏକ ନିରନ୍ତର ପ୍ରକ୍ରିୟା। ତେବେ ଏହି ସମ୍ପୂର୍ଣ୍ଣ କଥାବାର୍ତ୍ତାରୁ ଆମକୁ କେଉଁ ମୁଖ୍ୟ ସନ୍ଦେଶ ମିଳିଲା? ଏହାର ସାରାଂଶ ହେଉଛି ଆଶା। ସମସ୍ତଙ୍କ ପାଇଁ ଆଶାର ଏକ ସନ୍ଦେଶ। ଶେଷରେ ଭଗବାନ ବିଷ୍ଣୁ ଏକ ଶକ୍ତିଶାଳୀ ସତ୍ୟ କହୁଛନ୍ତି, ମନେ ରଖ ଗରୁଡ଼, ପାପରୁ କେହି ବର୍ତ୍ତି ପାରିବେ ନାହିଁ, କିନ୍ତୁ ସୁଧୁରିବାର ସୁଯୋଗରୁ ମଧ୍ୟ କେହି ବଞ୍ଚିତ ନୁହନ୍ତି। ଏହାର ମାନେ ହେଲା, ଆମେ କେହି ବି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ନୁହେଁ, କିନ୍ତୁ ଆମ ସମସ୍ତଙ୍କ ପାଖରେ ନିଜକୁ ସୁଧାରିବାର ସୁଯୋଗ ସବୁବେଳେ ଅଛି। ଏହି ଦିବ୍ୟ ଜ୍ଞାନ ପାଇବା ପରେ ଗରୁଡ଼ କୃତଜ୍ଞତାର ସହିତ କହୁଛନ୍ତି, ପ୍ରଭୁ, ଆପଣ ସାରା ସଂସାରକୁ ଆଶାର ଏକ ନୂଆ ରାସ୍ତା ଦେଖାଇଛନ୍ତି। ତାଙ୍କର ଏହି ସ୍ୱୀକାରୋକ୍ତି ସହିତ ଏହି ଅଦ୍ଭୁତ ଆଲୋଚନା ତ ସମାପ୍ତ ହେଉଛି, କିନ୍ତୁ ଆମ ସମସ୍ତଙ୍କ ପାଇଁ ଏକ ନୂଆ ବିଚାର ଆରମ୍ଭ କରୁଛି। ଏହି ସମ୍ପୂର୍ଣ୍ଣ ଆଲୋଚନା ଶେଷରେ ଆମ ପାଇଁ ଏକ ପ୍ରଶ୍ନ ଛାଡ଼ିଯାଉଛି। ଆଜିର ଏହି ଆଧୁନିକ ଦୁନିଆରେ ଆମେ ଏହି ପ୍ରାଚୀନ ଜ୍ଞାନରୁ କ'ଣ ଶିଖିପାରିବା? ଆମ ନିଜ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଶୁଦ୍ଧିକରଣର ଏହି ରାସ୍ତା ଆମକୁ କିପରି ସାହାଯ୍ୟ କରିପାରିବ? ଏ ବିଷୟରେ ଟିକେ ଚିନ୍ତା କରିବାର ଅଛି। ଧନ୍ୟବାଦ।